ପିଲେ କ'ଣ ପଢ଼ୁଛ କି ରେ? ଗଇତ ବହି ତମେ ସାହିତ୍ୟ ବହି ପଢୁଛି। ସାହିତ୍ୟ ବହି। ମୁଁ ଗୋଟେ କେତେଟା ପ୍ରଶ୍ନ ପଚାରି କହିପାରିବ? ହଁ ଆଚ୍ଛା ଦେଇ କହିଲ, ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି କୁହ? 206 ଖଣ୍ଡ। 206 ଖଣ୍ଡ, ଠିକ୍। ଆଚ୍ଛା, ଚନ୍ଦ୍ର ପୃଷ୍ଠରେ ପ୍ରଥମେ କେଉଁ ଜୀବ ପହଞ୍ଚିଥିଲା? କୁକୁର। କୁକୁର, ଠିକ୍। ଆଚ୍ଛା କହିଲ, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? ସୂର୍ଯ୍ୟ କେ ହଁ, ଡି ଭିଟାମିନ୍। ଡି। ଆଚ୍ଛା, ଭିଟାମିନ୍ ଡି। ଓକେ। ପାଟି ହାତ ଦେବି। ଖଣ୍ଡଗିରିରେ ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି? 15ଟି। 15ଟି, ଠିକ୍ ଅଛି। ହଁ। ଶାନ୍ତିର ପ୍ରତୀକ କେଉଁ ପକ୍ଷୀ କୁହାଯାଏ? ପାରା। ଓକେ, ଗୁଡ୍।